ଭାଇ କଲା ଦୁଷ୍କର୍ମ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗୋଟିଏ ଗାଁରେ ସାତ ଜଣ ଝିଅଙ୍କୁ ଦୁଷ୍କର୍ମ। ତା ସହିତ ପୁଅଙ୍କୁ ମଧ୍ୟ ଛାଡ଼ିଲାନି। ପୁଅଙ୍କୁ ମଧ୍ୟ ଜଙ୍ଗଲକୁ ଡାକି ଦୁଷ୍କର୍ମ କଲା। ଏହା ଶୁଣି ପିଲାଙ୍କ ବାପା ମା କମ୍ପ୍ଲେନ୍ କଲେ, ଯେଉଁ ପୁରୁଷ ଏସବୁ ଦୁଷ୍କର୍ମ କରୁଥିଲା। କିନ୍ତୁ ତଥାପି ସେ ଦୁଷ୍କର୍ମକାରୀର ବାପା ମା କହିଥିଲେ, ଆମ ପୁଅ ଯାହା ପାଇଲା ସେଇଆ କରିବ, ତା ଇଚ୍ଛା ଅନୁସାରେ ସେଇଆ କରିବ। ଏହା କ'ଣ ମଣିଷ ନା ପଶୁ? କୁନି କୁନି ପିଲାଙ୍କୁ ଜଙ୍ଗଲକୁ ଡାକି ନିଏ ଏବଂ ସେମାନଙ୍କୁ ଲୋଭାନ୍ୱିତ କରିଥାଏ। ଚକୋଲେଟ୍ ଏବଂ ବିସ୍କୁଟ ଦେବା ନାଁରେ ବାହାନା କରି ନେଇଥାଏ ଏବଂ ଜଙ୍ଗଲକୁ ନେଲା ପରେ ସେମାନଙ୍କୁ ଗୋଡ଼ ହାତ ବାନ୍ଧି ଦେଇ ସେମାନଙ୍କୁ ଦୁଷ୍କର୍ମ କରିଥାଏ। ଝିଅଙ୍କୁ ତ କରେ କରେ, ଶେଷକୁ ପୁଅଙ୍କୁ ମଧ୍ୟ ଦୁଷ୍କର୍ମ କରେ। ଏହା ନେଇ ଗାଁ ଲୋକ ଅଭିଯୋଗ ଥାନାରେ କରିଛନ୍ତି। ଦୋଷୀକୁ ଦଣ୍ଡ ମିଳୁ ଏବଂ ଆମମାନଙ୍କୁ ନ୍ୟାୟ ମିଳୁ ବୋଲି ଏସବୁ ଅଭିଯୋଗ କରିଛନ୍ତି। ତ ଆପଣମାନଙ୍କର ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ, ଏହା କେତେ ଦୂର ଠିକ୍?